ବଜେଟ୍ କେବଳ ଏକ ସଂଖ୍ୟା ନୁହେଁ, ବରଂ ଏହା ନିଷ୍ପତ୍ତି କରେ ଆସନ୍ତାକାଲିର ଭାରତ କିପରି ହେବ। ଦେଶ ଭାଷଣରେ ନୁହେଁ, ବଜେଟ୍ରେ ଗଢ଼ାଯାଏ। ପ୍ରତ୍ୟେକ ବିକଶିତ ଦେଶ ପଛରେ ରହିଥାଏ ଏକ ଦୂରଦର୍ଶୀ ବଜେଟ୍। ଏକ ଶକ୍ତିଶାଳୀ ବଜେଟ୍ କେବଳ ଦେଶକୁ ନୁହେଁ, ପ୍ରତ୍ୟେକ ନାଗରିକଙ୍କୁ ଶକ୍ତିଶାଳୀ କରେ। ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିଛି ଅଜଣା କଥା ଭାରତର ସ୍ୱାଧୀନତା ପୂର୍ବର ଓ ସ୍ୱାଧୀନତା ପରର ପ୍ରଥମ ବଜେଟ୍ ବିଷୟରେ। କେବେ, କିଏ ଓ କିପରି ଏହି ବଜେଟ୍ ପ୍ରେଜେଣ୍ଟ କରିଥିଲେ ଏବଂ ବଜେଟ୍ର ଲକ୍ଷ୍ୟ କ'ଣ ଥିଲା? ଭାରତରେ ଏମିତି କ'ଣ ପରିସ୍ଥିତି ଥିଲା ଯାହା ବଜେଟ୍ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ ହେଲା? ସ୍ୱାଧୀନତା ପୂର୍ବର ପ୍ରଥମ ବଜେଟ୍। ଭାରତରେ ବଜେଟ୍ ବ୍ୟବସ୍ଥାର ଆରମ୍ଭ ବ୍ରିଟିଶ ଶାସନ କାଳରେ ହୋଇଥିଲା। 7 ଏପ୍ରିଲ 1960 ମସିହାରେ ସ୍କଟିଶ ଅର୍ଥନୀତିଜ୍ଞ ଓ ଦ ଇକୋନୋମିଷ୍ଟ ପତ୍ରିକାର ପ୍ରତିଷ୍ଠାତା ଜେମ୍ସ ୱିଲସନ୍ ଭାରତର ସର୍ବପ୍ରଥମ ବଜେଟ୍ ଉପସ୍ଥାପିତ କରିଥିଲେ। ଜେମ୍ସ ୱିଲସନ୍ ତତ୍କାଳୀନ ଭାଇସରୟ ଲର୍ଡ କାନିଂଙ୍କ ଏକ୍ଜିକ୍ୟୁଟିଭ୍ କାଉନସିଲର ଫାଷ୍ଟ ଫାଇନାନ୍ସ ମିନିଷ୍ଟର ଥିଲେ। ଜେମ୍ସ ୱିଲସନ୍ଙ୍କୁ ମଡର୍ଣ୍ଣ ଇଣ୍ଡିଆନ୍ ବଜେଟିଂ ସିଷ୍ଟମର ଜନକ କୁହାଯାଏ। ଜେମ୍ସ ୱିଲସନ୍ କାହିଁକି ଏ ବଜେଟ୍ ସିଷ୍ଟମର ଆରମ୍ଭ କରିଥିଲେ? ଏହାର ମୁଖ୍ୟ କାରଣ ଥିଲା 1857 ସିପାହୀ ବିଦ୍ରୋହ। 1857 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ବିଦ୍ରୋହ ଯୋଗୁଁ ବ୍ରିଟିଶ ସରକାରଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଆର୍ଥିକ ସ୍ଥିତି ଭରଣା ପାଇଁ ୱିଲସନ୍ ପ୍ରଥମ କରି ଭାରତରେ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଏହା ସହିତ ଆଧୁନିକ ଅଡିଟ୍ ଓ କରେନ୍ସି ସିଷ୍ଟମ ବା ମୁଦ୍ରା ବ୍ୟବସ୍ଥାର ପ୍ରଚଳନ କରିଥିଲେ। ଜେମ୍ସ ୱିଲସନ୍ଙ୍କ ବଜେଟ୍ର ମୁଖ୍ୟ ଲକ୍ଷ୍ୟ ଭାରତର ବିକାଶ ନଥିଲା, ବରଂ ବ୍ରିଟିଶ ସାମ୍ରାଜ୍ୟ ପାଇଁ ସମ୍ବଳ ଏକାଠି କରିବାର ଥିଲା। ଭାରତୀୟ ଜନସାଧାରଣଙ୍କ ଉପରେ ଅତ୍ୟଧିକ ଟ୍ୟାକ୍ସ ଲଦି ଦିଆଯାଉଥିଲା ଏବଂ ସମସ୍ତ ନୀତି ବ୍ରିଟେନର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଣୟନ କରାଯାଇଥିଲା। ଏବେ ଜାଣିବା ସ୍ୱାଧୀନତା ପରର ପ୍ରଥମ ବଜେଟ୍। ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ 26 ନଭେମ୍ବର 1947 ମସିହାରେ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଆର୍ କେ ସନ୍ମୁଖମ ଚେତି ଉପସ୍ଥାପନ କରିଥିଲେ। ସେତେବେଳେ ସ୍ୱାଧୀନ ଭାରତର ଲାଷ୍ଟ ଭାଇସରାୟ ଓ first governor general lord Mount batten ଥିଲେ। 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନତା ହେବା ପରେ ଦେଶ ସମ୍ମୁଖରେ ଅନେକ ସମସ୍ୟା ଥିଲା। ଦେଶ ବିଭାଜନର ଯନ୍ତ୍ରଣା, ସାମ୍ପ୍ରଦାୟିକତା, ହିଂସା ଏବଂ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ସମସ୍ୟା ମଧ୍ୟରେ ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା, ଯାହା ମାତ୍ର 7.5 ମାସ ପାଇଁ ଉଦ୍ଦିଷ୍ଟ ଥିଲା। ସ୍ୱାଧୀନ ଭାରତର ପ୍ରଥମ ବଜେଟ୍ର ଲକ୍ଷ୍ୟ ଥିଲା ବିଭାଜନ ପରେ ଦେଶର ଆର୍ଥିକ ସ୍ଥିରତା ବଜାୟ ରଖିବା ଏବଂ ଶରଣାର୍ଥୀଙ୍କ ପୁନର୍ବାସ ପାଇଁ ପାଣ୍ଠି ଯୋଗାଡ଼ କରିବା। ଏହି ବଜେଟ୍ର ଏଷ୍ଟିମେଟେଡ୍ ଭ୍ୟାଲୁ ଥିଲା 171.15 କୋଟି। ଏହି ଭିଡ଼ିଓରୁ ଆପଣ କ'ଣ ନୂଆ ଓ ଅଜଣା କଥା ଜାଣିବାକୁ ପାଇଲେ, କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।